ସାରବାଣୀନଗର ପୋଲିସ ଷ୍ଟେସନରେ ପ୍ରକୃତି ମିଶ୍ରାଙ୍କର ମା କୃଷ୍ଣପ୍ରିୟା ମିଶ୍ରା ଗୋଟେ କମ୍ପ୍ଲେନ୍ ଦେଇଛନ୍ତି କି ଯେଉଁ ସମୟରେ ତାଙ୍କର ଡଟର କାମକୁ ଯାଉଥିଲେ କିଛି ଲୋକ ଆସିଲେ ତାଙ୍କର ଗାଡ଼ି ଅଟକାଇଲେ ଆଉ ଅଟକାଇଲା ପରେ ତାଙ୍କୁ ଆସଲ୍ଟ କରିଛନ୍ତି ମେଣ୍ଟାଲ ଓ ଫିଜିକାଲ ସେ ଆସଲ୍ଟର ସେଠି କମ୍ପ୍ଲେନ୍ ଦେଇଛନ୍ତି ଏ କମ୍ପ୍ଲେଣ୍ଟ ଉପରେ ସାରବାଣୀନଗର ପୋଲିସରେ ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାଯାଇଛି ଅଣ୍ଡର ସେକ୍ସନ 341, 294, 323, 506, 34 IPC ଯାହା କମ୍ପ୍ଲେଣ୍ଟ କମ୍ପ୍ଲେନେଣ୍ଟ ଦେଇଛନ୍ତି ତା ଉପରେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ ଯେଉଁ ଯେଉଁ ଫ୍ୟାକ୍ଟ ଆର୍ ଏଭିଡେନ୍ସ ଆମକୁ ମିଳିବ ସେ ଅନୁସାର ଆମେ କେସ୍ର ଇନଭେଷ୍ଟିଗେସନ କରିବୁ ଏବେ ଜଷ୍ଟ କେସ୍ ରେଜିଷ୍ଟର ହେଇଛି ଯାହା ବି ଇନଭେଷ୍ଟିଗେସନର ଡିଟେଲ ଅଛି ସେ ସବୁ ମୁଁ ଦେଇପାରିବି ନାହିଁ ପ୍ରପର ଭେରିଫିକେସନ କଲା ପରେ ଯାହା ବି ଏଭିଡେନ୍ସ ଗେଦର ହେବ ସେ ଅନୁସାର ଆମେ ଯେଉଁ ଯେଉଁ ଏକ୍ୟୁଜ ଅଛନ୍ତି ସେମାନଙ୍କ ଉପରେ ଆକ୍ସନ କରିବୁ ଯେମିତି ମୁଁ କହିଲି କି ଏବେ ଜଷ୍ଟ ଆମ ପାଖକୁ ମାମଲା ଆସିଛି କେସ୍ ରୁଜୁ ହେଇଛି ଭିଡ଼ିଓ ତା ଭିତରେ କ'ଣ ଅଛି ୟା ଅନ୍ୟ କ'ଣ କ'ଣ ଏଭିଡେନ୍ସ ଅଛି ପୋଲିସ ସ୍ପଟକୁ ଯାଇଛି ସେମାନେ ସ୍ପଟକୁ ଯାଇକି ସେଠି ଯେଉଁ ଯେଉଁ ଏଭିଡେନ୍ସ ମିଳିବ ସେ ଅନୁସାରେ କାମ କରିବେ